ହେଇଛନ୍ତି ବୋଲି ଯଜ୍ଞ ସମ୍ମୁତା ଏବଂ ଏଇ ଯୋଉ ପବିତ୍ର ମାଟିର ନାଁ ଆପଣମାନେ ଯାଜପୁର ବୋଲି ଶୁଣୁଛନ୍ତି। ଇଏ କଳିଙ୍ଗ ଯେତେବେଳେ ଆମ ଓଡ଼ିଶାର ନାଁ ଥିଲା, ଯେତେବେଳେ ଓଡ଼ିଶାର ନାଁ ଉତ୍କଳ ଥିଲା, ସେତେବେଳେ ଇଏ ପବିତ୍ର ଯାଜପୁର ମାଟି ଆମମାନଙ୍କର ରାଜଧାନୀ ଥିଲା। ଏ ମାଟିର ପୂର୍ବ ନାଁ ହେଉଛି ଆଜ୍ଞା ଯଜ୍ଞପୁର, ଯୋଉଠି ରାଜା ଯଜାତ କେଶରୀ ଦଶସ୍ୱାମେଧ ଯଜ୍ଞ କରିଥିଲେ। ଟିକେ ଆପଣମାନଙ୍କୁ ଜଗନ୍ନାଥ ସଂସ୍କୃତିକି ନେବି। ଯେତେବେଳେ 144 ବର୍ଷ ମହାପ୍ରଭୁ କୋଟି କୈବଲ୍ୟନାଥ ଯାଇକରି ସୋନପୁରରେ ପାତାଳି ହେଇକି ରହିଲେ, ସବୁ ଯବନମାନଙ୍କର ଆକ୍ରମଣରୁ ବଞ୍ଚିବା ପାଇଁ ଆମର ସେବାୟତ ମାନେ ନେଇକରି ପାତାଳି କରି ଲୁଚେଇ ଯେତେବେଳେ ସୋନପୁରରେ ରଖିଲେ, ସେତେବେଳେ ଶଙ୍କରାଚାର୍ଯ୍ୟଙ୍କ ଆଗମନ ଯେତେବେଳେ ଓଡ଼ିଶା ଉତ୍କଳ କ୍ଷେତ୍ରକୁ ହେଲା, ଏଇ ବୈତରଣୀ ନଦୀ କୂଳରେ ଶଙ୍କରାଚାର୍ଯ୍ୟ ବିଚାର କଲେ। ସେତେବେଳେ ଯଜାତ କେଶରୀ ଥାନ୍ତି ଉତ୍କଳର ରାଜା। ଆମ ରାଜଧାନୀ ଥାଏ ଯଜ୍ଞପୁର, ଏଇ ପବିତ୍ର ଯାଜପୁର। ଏଇ ପବିତ୍ର ମାଟିରେ ରାଜା ଯଜାତ କେଶରୀ ଶଙ୍କରାଚାର୍ଯ୍ୟଙ୍କ ମାଧ୍ୟମରେ ଶଙ୍କରାଚାର୍ଯ୍ୟ ଖୋଜିଲେ, କହିଲେ, ଇଏ ରତ୍ନସିଂହାସନ ଖାଲି ପଡ଼ିଛି, ମହାପ୍ରଭୁ କାହାନ୍ତି, କୋଉଠି ଅଛନ୍ତି ଚତୁର୍ଦ୍ଧାମୂର୍ତ୍ତି? ଖୋଜୁ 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 ଶେଷକୁ ସୋନପୁରରେ ପାତାଳି ହେଇଥିଲେ ମହାପ୍ରଭୁ। ଏଇଠୁ ମହାପ୍ରଭୁଙ୍କୁ ଉଦ୍ଧାର କରାଗଲା ଏବଂ ଯେତେବେଳେ କେବଳ ଖୋଳିକିରି ଦେଖାଗଲା, ଆଉ ମହାପ୍ରଭୁଙ୍କର ସେ କାଠ ଶରୀର ନାହିଁ, ସବୁ ମାଟିରେ ମିଶି ଯାଇଛି, କେବଳ ବ୍ରହ୍ମ ହିଁ ଅଛନ୍ତି। ପୁଣି ଏଇ ଯାଜପୁର ବୈତରଣୀ ନଦୀ କୂଳରେ ରାଜା ଯଜାତି କେଶରୀଙ୍କ ମାଧ୍ୟମରେ ଦଶସ୍ୱାମେଧ ଯଜ୍ଞଙ୍କୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଏଇଠି ପୁଣି ଅନୁଷ୍ଠିତ କରାହେଲା। ବେଦଜ୍ଞ ବ୍ରାହ୍ମଣମାନଙ୍କୁ ଅଣାହେଲା। ସବୁ ବ୍ରାହ୍ମଣମାନେ ଶଙ୍କରାଚାର୍ଯ୍ୟଙ୍କ ମାଧ୍ୟମରେ ମହାପ୍ରଭୁଙ୍କର ବ୍ରହ୍ମ ପୁଣି ପୁନର୍ବାର ନୂତନ ନବକଳେବର କରାଯାଇ ମହାପ୍ରଭୁଙ୍କର ବିଗ୍ରହରେ ସ୍ଥାପନ କରି ପୁଣି ରତ୍ନସିଂହାସନକୁ ଅଣାଗଲା। ଏ ଯୋଉ ପବିତ୍ର ଯଜ୍ଞପୁର, ଯୋଉଠି ଦଶସ୍ୱାମେଧ ଯଜ୍ଞ ହୋଇ ମହାପ୍ରଭୁ ରତ୍ନ ସିଂହାସନକୁ ଆସିଥିଲେ ଏବଂ ଏ ପବିତ୍ର ବୈତରଣୀ ନଦୀ କୂଳରେ ଏବେ ବି ଗଲେ ଆପଣମାନେ ଦେଖିବେ, ଯୋଉ ଦଶସ୍ୱାମେଧ ଘାଟ ଅଛି, ସେ ଦଶସ୍ୱାମେଧ ଘାଟ ଆଜି ବି ପ୍ରମାଣ ଦିଏ, ରାଜା ଯଜାତ କେଶରୀ ଏଇଠି ଦଶସ୍ୱାମେଧ ଘାଟ କରିଥିଲେ। ଏଇ ବୈତରଣୀ ନଦୀରେ ଗାଧେଇ ପଡ଼ିଲେ, ଏଇଠି ସ୍ନାନ କରି ମାଙ୍କୁ ଦର୍ଶନ କଲେ, ଏଇ ପବିତ୍ର କ୍ଷେତ୍ରରେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେଲେ, ସତେ ଯେ ସମଗ୍ର ପିତୃପୁରୁଷମାନେ ସମସ୍ତେ ଆଜ୍ଞା ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି। ଆଜି ଆପଣମାନେ ଗଲେ ଦେଖିବେ, ଏଇ ବୈତରଣୀ ନଦୀ କୂଳରେ ଗୋଟେ ବିରାଟ ବଡ଼ ଜଗନ୍ନାଥଙ୍କ ମନ୍ଦିର ଅଛି, ଯୋଉ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଏବଂ ଏଠି ନୃସିଂହ ମନ୍ଦିର ମଧ୍ୟ ରହିଛନ୍ତି। ଯୋଉ ଜଗନ୍ନାଥଙ୍କର ମନ୍ଦିର ଆପଣ ଦେଖୁଛନ୍ତି, ଠିକ ସେଇ ଜାଗାରେ ବ୍ରହ୍ମକୁ ସ୍ଥାପନ କରିଥିଲେ ଶଙ୍କରାଚାର୍ଯ୍ୟ ଏବଂ ସେଇଠାରୁ ମହାପ୍ରଭୁଙ୍କୁ ଆଣି ବଡ଼ଦେଉଳରେ ପୁଣି ପ୍ରତିଷ୍ଠା କରିଥିଲେ ଶଙ୍କରାଚାର୍ଯ୍ୟ ବୋଲି ଇତିହାସ କହେ। ମୋର ମା ମାନେ, ବାପା ମାନେ, ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ପବିତ୍ର ମା ବିରଜା କ୍ଷେତ୍ରରେ ଗୟାସୁରର ଗୋଟିଏ ନାଭିଟିଏ ପଡ଼ିଛି। ଏଇ ପିତୃପକ୍ଷ ସମୟରେ ଭାରତ ବର୍ଷରୁ